ଆଜି ଆମ ଗାଁରେ ହାଟ ଥିଲା। ଭଲ ଭାବରେ ପୋଛାପୋଛି କରି ବ୍ୟାଗ୍ ଖଣ୍ଡିଏ ଧରି ମୁଁ ଚାଲିଲି ହାଟକୁ। ଆଜି ଟିକେ ଗରମ ଅଧିକ ଲାଗୁଥିଲା। ଗରମ ଜୋରରେ ଲାଗୁଥିବାରୁ କିଛି ସମୟ ଗଛ ମୂଳେ ବସି ବିଶ୍ରାମ ନେଲି। ବାଟରେ ଦେଖିଲି କୁନି ଛୁଆଟେ ଏକା ବସି କୁରକୁରି ଖାଉଛି। ମଉସା ଜଣକ ହାଟରୁ ଫେରୁଥିବାର ମୁଁ ଦେଖିଲି। ତାପରେ ମୁଁ ପହଞ୍ଚିଗଲି ହାଟରେ। ହାଟରେ ପହଞ୍ଚିବା ପରେ ଗାଡ଼ିଟିକୁ ରଖିଦେଲି ଗୋଟିଏ ସେଫ୍ଟି ଜାଗାରେ। ଆଖୁରସ ଗୋଟେ ଗ୍ଲାସ ପିଇ ମୁଁ ଚାଲିଲି ପରିବା ମାର୍କେଟ ବୁଲିବା ପାଇଁ। ଆଜି ପରିବାର ଦାମ ଥିଲା ବାଇଗଣ କିଲୋ 60 ଟଙ୍କା, ଛୁଇଁ କିଲୋ 80 ଟଙ୍କା, ଟମାଟୋ କିଲୋ 120। ଆସନ୍ତୁ ଏବେ ବୁଲିବା। ତାପରେ ପହଞ୍ଚିଗଲି ମୁଁ ଶୁଖୁଆ ମାର୍କେଟ। ଶୁଖୁଆ ମାର୍କେଟରେ ଶୁଖୁଆ ସବୁ ବିଭିନ୍ନ ପ୍ରକାର ଶୁଖୁଆ ଥିଲା। ପାଖରେ ମାଉସୀ ଜଣକ ବିକ୍ରି କରୁଥିଲେ ବାଉଁଶରେ ତିଆରି ଚୁଲା। ତା ପାଖରେ ବସିଥିଲେ ଜଣେ କୁମାର ଭାଇ, ବିକ୍ରି କରୁଥିଲେ ମାଟିର ଜିନିଷ। ଏପଟେ ମଉସା ଜଣକ ବିକ୍ରି କରୁଥିଲେ ବଂଶୀ କଣ୍ଟା। ବର୍ଷା ଦିନ ପାଇଁ ଏପଟେ ଜଣେ ଭାଇ ବିକୁଥିଲେ ଥିଲା ବିଭିନ୍ନ ପ୍ରକାରର ସବୁ ମସଲା। ଆମ ଗାଁ ହାଟଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ମାତାରେ।